ହନିଷ୍ଟୁଡେଣ୍ଟସ୍ ଆଜି ଆମେ ଚତୁର୍ଥ ଶ୍ରେଣୀର ଆମ ଭାଷା ଆମ ସାହିତ୍ୟ ବହିର ପାଠ ନମ୍ବର ଚଉଦ ଫଗୁଣ ଫେରିଛି ପାଠକୁ ଆଜି ଆମେ ଆରମ୍ଭ କରିବା ହେଲା ଫଗୁଣ ଫେରିଛି ପଦ୍ୟକୁ ଲେଖିଛନ୍ତି ବଟ କୃଷ୍ଣ ଓଝା କିଏ ଲେଖିଛନ୍ତି ବଟ କୃଷ୍ଣ ଓଝା ତା'ହେଲେ ଆରମ୍ଭ କରିବା ଦେଖ କଲପତର ବହଲ ଭିତରୁ କୁନି ପତରଟି ହସେ ବଉଳ ମହକ ବାଉଳା କରୁଛି ବୁଢ଼ାପତରଟି ଖସେ ସୀତୁଆ ପବନ ମିଠା ଲାଗିଲାଣି ବହିଲାଣି ସିରି ଶିରି ବସନ୍ତ ଆସୁଛି କୋଇଲି ଗାଇବ କୁହୁ ଗୀତି ଥିରି ଥିରି ହେଲା ଖଳାରେ ଖଳାରେ ଫସଲ ଅମଳ ବହେ ଆନନ୍ଦର ସୁଅ ଅମାରେ ଅମାରେ ଲକ୍ଷ୍ମୀ ଠାକୁରାଣୀ ହସି ଉଠେ ଚଷା ପୁଅ ପବନ ଆସୁଛି ପବନ ଆସୁଛି ଗରବ ଆମର ହରି ଖେଲ ଦୋଳ ଗୀତ କାକର କୁହୁଡ଼ି ମରିଯାଏ ସରି ସରି ଆସେ ଶୀତ ତ କଁଳ ପତ୍ର ବହଲ ଭିତରୁ କୁନି ପତ୍ରଟି ହସୁଛି ଏବଂ ବଉଳ ମହକ ସମସ୍ତଙ୍କୁ ବାଉଳା କରୁଛି ଏହାପରେ ଗ୍ରୀଷ୍ମ ଋତୁର ଆଗମନ ପରେ ବୁଢ଼ାପତ୍ର ସବୁ ଧୀରେ ଧୀରେ ଖସି ଯାଉଅଛି ତ ଶୀତୁଆ ପବନ ଧୀରେ ଧୀରେ ମିଠା ଲାଗେ ନାହିଁ ଯାହାକି ଥିରେ ଥିରେ ବହୁଅଛି ଏବଂ ବସନ୍ତର କୋଇଳି ବସନ୍ତ ଋତୁରେ କୋଇଳୀ ଗୀତ କୁହୁ ଗୀତ ଗାଉଥିବା ସମସ୍ତଙ୍କୁ ବିମୋହିତ କରୁଛି ତ ଖଳାରେ ଖଳାରେ ଫସଲ ଗୁଡ଼ିକ ଅମଳ ହୋଇ ରଖାଯାଇଛି ସେଇଥିପାଇଁ ଚଷା ପୁଅଙ୍କ ମାନଙ୍କରେ ଆନନ୍ଦର ସୁଆ ବହିଯାଉଛି ଖଳାରେ ଖଳାରେ ଲକ୍ଷ୍ମୀ ଠାକୁରାଣୀ ହସି ଉଠେ ଚଷା ପୁଅ ପର୍ବ ଆସୁଛି ଗର୍ବ ଆମର ହରି ଖେଲ ଦୋଳ ଗୀତ ତ ଏହି ପର୍ବପର୍ବାଣି ହେଉଛି আমাৰ গৰ্ৱ গৌৰৱ তো হৰি খেৰে দোলগীতি হৈ থাকে কাকৰা কুৰি মৰি মৰি যায় চৰি চৰি আছে শীত ত কাকৰা কুৰি গুড়িক ধীৰে ধীৰে মৰি যায় শীত ঋতু চৰি চৰি আছিল